ନମସ୍କାର, welcome to my channel Study Point. So ଆଜି ଆମେ କେତେକ କୁଇଜ୍ ବିଷୟରେ ଜାଣିବା। ପ୍ରଥମେ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ? ଉତ୍ତର, ଶ୍ରୀମତୀ ନିତବାଇ ଦାମୋଦର ଠାକେରସ ମହିଳା ମହାବିଦ୍ୟାଳୟ। ଭାରତର ପ୍ରଥମ ଆଇପିଏସ୍ କିଏ? ଉତ୍ତର, କିରଣ ବେଦୀ। ଭାରତର କେଉଁ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍? ଉତ୍ତର, ସିକିମ। ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ କେଉଁ ବର୍ଷ ଛଡ଼ାଯାଇଥିଲା? ଉତ୍ତର, 1975। ପ୍ରୋଟିନ୍ର ଆବିଷ୍କାର କିଏ କରିଥିଲେ? ଉତ୍ତର, ୟୁଭେନ୍ ଗୋଲ୍ଡଷ୍ଟୋନ୍। ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ଉତ୍ତର, 1951ରୁ 52। ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, କଟକ। ଭୁବନେଶ୍ୱର କେବେଠାରୁ ଓଡ଼ିଶାର ରାଜଧାନୀ ହେଲା? ଉତ୍ତର, 1948 ମସିହାଠାରୁ। ବିଶ୍ୱର ପ୍ରଥମ ଧଳା ବାଘ ସଫାରି ଆମ ରାଜ୍ୟର କେଉଁଠାରେ ଅବସ୍ଥିତ? ଉତ୍ତର, ନନ୍ଦନକାନନ। ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀର ନାମ କ'ଣ? ଉତ୍ତର, କଲିକା ଲାଇବ୍ରେରୀ, ରେଭେନ୍ସା ମହାବିଦ୍ୟାଳୟ, କଟକ। ଓଡ଼ିଶାର କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି? ଉତ୍ତର, ଚିଲିକା। ଓଡ଼ିଶାର ମଧ୍ୟ ଦେଇ ଯାଇଥିବା ପ୍ରଥମ ରାଜପଥ କେଉଁଠାରୁ କେଉଁଠାକୁ ନିର୍ମିତ ହୋଇଥିଲା? ଉତ୍ତର, କୋଲକାତାରୁ ଚେନ୍ନାଇ। ଓଡ଼ିଶା ହାଇକୋର୍ଟ କେଉଁଠାରେ ଓ କେବେ ସ୍ଥାପିତ ହୋଇଥିଲା? ଓଡ଼ିଶାର ହାଇକୋର୍ଟ କଟକରେ 1947 ଜୁଲାଇ 26ରେ ସ୍ଥାପିତ ହୋଇଥିଲା। ଏହାପରେ ଆମେ ଦେଖିବା, ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେଉଁଠାରେ ଓ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହୋଇଯିବ କଟକ, 1948 ଜାନୁଆରୀ 28ରେ। ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଉତ୍ତର, ପରଶୁରା ମନ୍ଦିର। ଖୋର୍ଦ୍ଧା ଜିଲ୍ଲାରେ ଥିବା ଉଷ୍ମ ପ୍ରସବଣର ନାମ କ'ଣ? ଏହାର ଉତ୍ତର ହୋଇଯିବ ଅଟ୍ରି। ଓଡ଼ିଶାର କେଉଁ ସ୍ଥାନକୁ ରସୁଲକୁଣ୍ଡା ବୋଲି କୁହାଯାଏ? ଉତ୍ତର, ଭଞ୍ଜନଗର। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ଉତ୍ତର, ମଧୁସୂଦନ ଦାସ। ମାଟିର ମଣିଷ, ଲୁହାର ମଣିଷ ଉପନ୍ୟାସ ଦୁଇଟିର ଲେଖକ କିଏ? ଉତ୍ତର, କାଳନ୍ଦୀ ଚରଣ ପାଣିଗ୍ରାହୀ। ଚନ୍ଦ୍ରଭାଗ ଓ ଚିଲିକା କାବ୍ୟ କାହା ଦ୍ୱାରା ରଚିତ? ଉତ୍ତର, ରାଧାନାଥ ରାୟ। ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ କାହାକୁ କୁହନ୍ତି? ଉତ୍ତର, ଭାରତ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୋକ ଶିକ୍ଷିତ? ଉତ୍ତର, କେରଳ। ଭାରତର ପ୍ରଥମ ରକେଟ ଉତ୍କ୍ଷେପଣ କେଉଁଠାରେ ଅବସ୍ଥିତ? ଉତ୍ତର, ଶ୍ରୀହରିକୋଟା। ଆମ ଦେଶରେ ପ୍ରଚଳିତ ହେଉଥିବା ତିନୋଟି ଭାଷାର ପ୍ରଥମ ଅକ୍ଷର କ? କୋଙ୍କଣୀ, କାଶ୍ମୀର, କନ୍ନଡ଼। ଭାରତର କେଉଁ ସହର ପାହାଡ଼ ଉପରେ ଅବସ୍ଥିତ? ଉତ୍ତର, ସିମଳା। ପୃଥିବୀର କେଉଁ ଦେଶରେ ଲୋକ ସଂଖ୍ୟା ସବୁଠାରୁ ଅଧିକ? ଏହାର ଉତ୍ତର ହୋଇଯିବ ଚୀନ। ଭାରତର ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଥିବା ପ୍ରଥମ ମହିଳା କିଏ? ଉତ୍ତର, ଲକ୍ଷ୍ମୀବାଇ। ଭାରତ ଶାସନ କରିଥିବା ପ୍ରଥମ ମୁସଲମାନ ମହିଳା କିଏ? ଉତ୍ତର, ରେଜିଆ ସୁଲତାନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲର ନୂତନ ଭିଡ଼ିଓ ଗୁଡ଼ିକର ଲିଙ୍କ ପାଇବା ପାଇଁ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।